हेलो फ्रेंड्स, वेलकम टू माय चैनल माय मिनी विलेज गार्डन। फ्रेंड्स, आम गार्डन रे किसी एक्जोटिक फ्रूट गछ लगा जायछि। आ कोन कोन गछ लगा जायछि आसंतो आज देखिबा। आ खरा दिने तार केमति जत्न नेबा देखिबा। आम गार्डन रे तीनटा एप्पल गछ बा सेव गछ लगा जायछि। एटा गोटे सेव गछ जोटा कि यार वेराइटी हला हरमान 99। आउ ए यार रूट स्टॉक होछि एम9। तीनटा एक सेव गछर रूट स्टॉक एम9। आउ ए टिश्यू कल्चर प्लांट गुड़ाक एई जो गछटा देखुଛନ୍ତି एइटा होची परसिमन प्लांट जोटा को हमरो जापानी फल कह जाउची। ओडिसा रे ताको रामफल बडी रामफल कहि जोटा बिक्री होची, କିନ୍ତୁ ସେଟା एक्चुअली तार ना रामफल नहो, एटा जापानी फल बा परसिमन। एई जो प्लांट देखुଛନ୍ତି एइटा होची गोटे एप्पल प्लांट। एयर भेराइटी हला आन्ना एप्पल। आउ ये भी टिश्यू कल्चर प्लांट आउ एम9 रूट स्टॉक रो ହେଇଛି। ଏଇ ଗଛ ଗୁଡାକ ଏଇ ପାଞ୍ଚଟା ଗଛ ମୁଁ ହିମାଚଳ ପ୍ରଦେଶର ଗୋଟେ ନର୍ସରୀରୁ ମଗେଇଥିଲି। ଆଉ ଏଇ ଗଛ ଗୁଡାକ ତାର ଡର୍ମାସି ଟାଇମରେ ହିଁ ଗଛ ଲଗାଯାଏ, ଡିସେମ୍ବର ଫେବୃଆରୀ ଭିତରେ। ଏଇ ଗଛଟା ଦେଖନ୍ତୁ, ଏଇଟା ହେଲା ଆମର ଡୋରସେଟ ଗୋଲ୍ଡେନ ଭେରାଇଟିଟା। ଏଇଟା ବି ସେଇ M9 ରୁଟ୍ ଷ୍ଟକ୍ ଟିସ୍ୟୁ କଲଚର ପ୍ଲାଣ୍ଟଟା। ये 2 ବର୍ଷର ଗଛଟା। ଏଇଟା ହଉଛି ଗୋଟେ ନେକ୍ଟ୍ରିନ୍ ପ୍ଲାଣ୍ଟ। ନେକ୍ଟ୍ରିନ୍ଟା ଯୋଉଟାକି ଆଳୁ ବଖରା ଆଉ ପିଚ୍ ଅଛି ଆମର ଦିଟା ଯାକର କ୍ରସରେ ହେଇଛି। ଏଇଟା ନେକ୍ଟ୍ରିନ୍। ଏଇଟା ଗୋଟେ ପ୍ଲାଣ୍ଟ ଦେଖନ୍ତୁ, ଏଇ ଗଛଟା ଯୋଉଟା ଆମର ମଲ୍ଟା ଲେମନ କହିକିରି ସେ ମୋତେ ଦେଇଥିଲେ। ଏ ଗଛଟା 2 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଏଟାରେ ଫ୍ଲାୱରିଂ ହେଇନି। କିନ୍ତୁ ଗଛର ଗ୍ରୋଥ ଦେଖନ୍ତୁ, ଗଛଟା ବହୁତ ଭଲ ଅଛି, ସୁସ୍ଥ ସବଳ ଗଛ ଅଛି, କିଛି ବି ରୋଗ ପୋକ ଲାଗିନାହାନ୍ତି, ଭଲ ଅଛି। ଏଇ ଗଛଟା ଦେଖନ୍ତୁ, ଏଇଟା ହେଲା ଆମର ଚାତକି ଅରେଞ୍ଜ। ଏଇ ଗଛଟା ଟିକେ ଇନସେକ୍ଟ ଦ୍ୱାରା ଇନଫେକ୍ଟେଡ ହେଇଯାଇଛି, ତା ପତ୍ର ଗୁଡ଼ା ସବୁ କଟା କଟା ହେଇଯାଇଛି, ଆଉ ତାକୁ ଆମେ ଆଜି ଟ୍ରିଟମେଣ୍ଟ ଟିକେ କରିବା। ଏଇ ଗଛଟା ଦେଖନ୍ତୁ, ଏଇଟା ହେଲା ମିଶୋରିୟମ ମଲ୍ଟା। ଏଇସବୁ ଗଛ ମୁଁ କୋଲକାତା ନର୍ସରୀରୁ ମଗେଇଥିଲି। ଆଉ ଏ ଗଛ ଦେଖନ୍ତୁ କେତେ ସୁସ୍ଥ ସବଳ ଅଛି, ବହୁତ ଭଲ ଅଛି। ଏଇ ଗଛ ଦେଖନ୍ତୁ, ଏଇ ଗଛଟା ହେଲା ଗୋଟେ ରୋଜ ଆପୁଲ। ଏଇ ଗଛଟାକୁ ମୁଁ ଭୁବନେଶ୍ୱରର ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସରୀରୁ କଲେକ୍ଟ କରିଥିଲି। ଇଏ ବି ସେଇ 8-9 ମାସର ଗଛ ସବୁ। ଏଇ ଗଛଟା ଦେଖନ୍ତୁ, ଅଞ୍ଜିର ଗଛଟା, ଏହାର ଭେରାଇଟି ହେଲା ଫିଙ୍ଗର ଭେରାଇଟି। ଏ ଗଛଟା ବି ସୁସ୍ଥ ସବଳ ଅଛି। ଏଇ ଗଛଟା ବି ମୁଁ କୋଲକାତା ନର୍ସରୀରୁ ମଗାଇଥିଲି। ଏଇଟା ହେଉଛି 12 ମାସି କାଗଜି ଲେମନ। ଏଇ ଗଛଟା ବି ଠିକ୍ ଠାକ୍ ଅଛି। ଏଇଟା ଦେଖନ୍ତୁ, ଆମର ଭିଏତନାମ ଆର୍ଲି ଜ୍ୟାକ୍ ଫ୍ରୁଟ୍ ଯୋଉଟା କୁହାଯାଉଛି, ଏଇଟା ପୁରା ଟ୍ରେଣ୍ଡିଂ ଭେରାଇଟିଟା। ଏଇଟା ମୁଁ ବି କୋଲକାତା ନର୍ସରୀରୁ ମଗାଇଥିଲି। ଏଇ ଗଛ ବି ସୁସ୍ଥ ସବଳ ଅଛି। ଏଇ ଗଛଟା ଗୋଟେ ଦେଖାଯାଉନି, ଛୋଟଟା ଅଛି। ଏଇଟା ପୁରା ପତ୍ର ସବୁ ଝଡ଼ି ଯାଇଥିଲା, ଏବେ ପୁଣି ନୂଆ ପତ୍ର ଆସିଛି ବର୍ଷା ପାଣି ପଡ଼ିବାରୁ ଟିକେ। ଏଇଟା ହେଉଛି ଆମର ଯୋଉ ଗୋଲ୍ଡେନ ଆତଟା। ଆଉ ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ହେଉଛି ଆମର KG10 ଜାମୁନ ବା ଥାଇକିଙ୍ଗ ଜାମୁନ ଯୋଉଟା କୁହାଯାଉଛି। ଏ ଗଛର ଗ୍ରୋଥଟା ବହୁତ ଭଲ ଅଛି। ଏଇ ଗଛଟା ହେଉଛି ଆଭୋକାଡୋ। ଏଇ ଗଛଟା ପତ୍ର ଝଡ଼ା ଯାଇଥିଲା, ପୁଣି ଏବେ ପୁରା ଡାଙ୍ଗଟା ରହିଯାଇଥିଲା। ମୁଁ ଭାବିଲି ମରିଯିବ ବୋଲି, କିନ୍ତୁ ପୁଣି ପତ୍ର ନୂଆ ପତ୍ର ଆସିଯାଇଛି। ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ରୁଟ୍ ଗଛ ଯୋଉଟାକି ଜାବୁଟିକା କୁହାଯାଉଛି। ଆଉ ଏଇଟା ଗୋଟେ ଗଛ ଦେଖନ୍ତୁ, ତାକୁ କୁହାଯାଉଛି ମିରାକିଲ ଫ୍ରୁଟ୍। ଏହାର ଫଳଟା ଖାଇଲା ପରେ ଆପଣ ଯାହା ବି ଫଳ ଖାଇବେ ସେଇଟା ମିଠା ଲାଗିବ, କିନ୍ତୁ ଏହାର ଫ୍ରୁଟିଂ ଆସିନି। ତେବେ ଆମେ ଖରାଦିନେ କ'ଣ କରିବା, ଏଇ ଗଛ ଗୁଡ଼ାକୁ ସବୁ ଏମିତି ଗୋଟେ ଗୋଟେ ବଡ଼ ବଡ଼ ରିଙ୍ଗ କରିବା ବା ବେସିନ୍ କରିବା, ଆଉ ତାପରେ ଆମେ କିଛି ଫର୍ଟିଲାଇଜର ତାକୁ ଦେବା। ପ୍ରତି ଗଛକୁ ସେଇ 4-5 କେଜି ଭଳିଆ ଗୋବର ଖତ, 1 କେଜି ଭର୍ମି କମ୍ପୋଷ୍ଟ, 250 ଗ୍ରାମ ଲିମ୍ବ ପିଡ଼ିଆ, 250 ଗ୍ରାମ ଅର୍ଗାନିକ ଫସ୍ଫରସ୍ ଆଉ 250 ଗ୍ରାମ ଅର୍ଗାନିକ ପୋଟାସ ଦେବା। ତାପରେ ଗାତ ଗୁଡ଼ାକୁ ଅଧା ଅଧା ବନ୍ଦ କରିବା, ପାଣି ରହିବା ପାଇଁ ସ୍ପେସ୍ ରଖିବା, ଆଉ ସଫିସିଏଣ୍ଟ ପାଣି ଦେବା। ସ୍ପ୍ରେ ହିସାବରେ ଫଙ୍ଗିସାଇଡ୍ ଆଉ ଇନସେକ୍ଟିସାଇଡ୍ ଆଜି ସ୍ପ୍ରେ କରିବା,
ଆଉ ହର୍ମୋନ୍ ପାଇଁ ଆଗ୍ରୋଭିରା ଆଉ ଆଗ୍ରୋଲେଜର ସ୍ପ୍ରେ କରିବା ଏସବୁ ଭିଡ଼ିଓ ରହିନି, ତେବେ ଆପଣ ପୂର୍ବ ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଆଉ ଆପଣ ଯଦି ନୂଆ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦ ଭିଡ଼ିଓ।